ଆଜି ଆମେ ବନେଇବା ଅତି ସୁନ୍ଦର ଖ୍ରୀଷ୍ଟମାସ କାର୍ଡ଼। ଆପଣମାନେ ଦେଖୁଥିବେ, ଖ୍ରୀଷ୍ଟମାସ ଟ୍ରି କେତେ ସୁନ୍ଦର ହେଇଛି। କାର୍ଡ଼ ବହୁତ ସୁନ୍ଦର ଦେଖାଯାଉଛି। କାର୍ଡ଼ ବନେଇବା ପାଇଁକି ପ୍ରଥମେ ମୁଁ ଏଠି ତିନୋଟି କଲର୍ର ପେପର୍ ନେଇଯାଇଛି, ରେଡ଼୍, ଗ୍ରୀନ୍ ଆଉ ବ୍ଲାକ୍। ପ୍ରଥମେ ତ ମୁଁ ଏଠି ଗ୍ରୀନ୍ କଲର୍ର ପେପର୍କୁ ନେଇଛି, ଯେଉଁଟା ଗ୍ରୀନ୍ କଲର୍ ପେପର୍ ଏ4 ସାଇଜ୍ ଥିଲା। ତ ଏ4 ସାଇଜ୍ର ଗ୍ରୀନ୍ କଲର୍ ପେପର୍ ନେଇଯାଇଛି। ତାକୁ ଏବେ ମୁଁ କ'ଣ କରିବି? ମଝିରୁ ହାଫ୍ କଲା ଭଳିଆ ଭାଙ୍ଗି ନେବି। ଆପଣମାନେ ଦେଖୁଥିବେ, ଏଇ ଟାଇପ୍ର ତାକୁ ଫୋଲ୍ଡ କରିନେବେ। ଫୋଲ୍ଡ କଲା ପରେ ଦେଖନ୍ତୁ, ଯେତେବେଳେ ଆମର ଦୁଇଟି ପାର୍ଟରେ ଡିଭାଇଡ଼ ହେଇଗଲା, ଗୋଟେ ପଟ ପାର୍ଟକୁ ଏହିପରି ଭାବରେ ଆମେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରି କରିକା ଆପଣ ତାକୁ ସାଇଜ୍ଟାକୁ ଛୋଟ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛୋଟ କରିନେଲି, ଯାହାଫଳରେ କି ଆମର ଗୋଟେ ଫୋଲ୍ଡ ହେଇକି ପେପର୍ ରହିଗଲା। ଆଉ ତାକୁ ଫିଟେଇଲା ପରେ ଏଇ ଟାଇପ୍ର ଆମର ଡିଜାଇନ୍ ବାହାରି ଆସିବ। ତାପରେ ଆପଣ କ'ଣ କରିବେ? ତାକୁ ଏପଟ ସେପଟ କରିକି ଫୋଲ୍ଡ କରିନେବେ, ଯେମିତିକି ଆମର ଦୁଇ ପଟ ସାଇଡ଼୍ର ଆମର କୁଞ୍ଚ ଟାଇପ୍ର ପଡ଼ୁଥିବ। ସେଥିପାଇଁକି ଆପଣ ଦୁଇ ପଟ ସାଇଡ଼୍କୁ ଓଲଟେଇ ଓଲଟେଇ ଫୋଲ୍ଡ କରିନେବେ। ଯେମିତିକି ମୁଁ ଆପଣଙ୍କ ସାମ୍ନାରେ ଫୋଲ୍ଡ କରୁଛି, ସେମିତି କରିନେବେ। ଆଉ ଫୋଲ୍ଡ କଲା ପରେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ସେଟ୍ ହେଇକି ପେପରଟା ରହିଯାଇଛି। ପ୍ରଥମେ ଦେଖନ୍ତୁ, ମୁଁ କିଛି ଅଠା ଲଗେଇ ନେଲି ତଳଟାକୁ ସେଟ୍ କରିବା ପାଇଁ। ସବା ତଳଟା ଏଇ ଟାଇପ୍ର ସେଟ୍ ହେଇଯିବ। ଆଉ ବାକି ତକ ଦେଖନ୍ତୁ, ପୁରାପୁରି ଆମେ ତାକୁ କୁଞ୍ଚ ଟାଇପ୍ର ରଖିବା ପାଇଁକି ମଝି ଭାଗରେ ଅଠା ଦେଇଦେବା। ତାକୁ ହାତରେ କୁଞ୍ଚ ଯେମିତି ଆମେ ସେଟ୍ କରୁ, ସେଇ ଟାଇପ୍ର ସେଟ୍ କରିନେବା ଆଉ ପ୍ରେସ୍ କରିକି କିଛି ସମୟ ରଖିନେବା, ଯାହାଦ୍ୱାରା କି ଆମର ପେପର୍ ଗୁଡ଼ା ଜଏଣ୍ଟ ହେଇକି ରହିଯିବ। ଯେତେବେଳେ ଉପର ସାଇଡ଼୍ଟି ସେଟ୍ ନେଇଗଲା, ଭିତର ସାଇଡ଼୍ଟା ବି ଆମେ ସେମିତି ଅଠା ଦେଇକି ସେଟ୍ କରିନେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ ସେଟ୍ ହେଇସାରିଛି ଆଉ କାର୍ଡ଼ ଆମର ହାଫ୍ କାମ ହେଇସାରିଛି। ଏଠି ମୁଁ କ'ଣ କରିଛି? ବ୍ଲାକ୍ ପେପର୍ ୟୁଜ୍ କରିବି। ବ୍ଲାକ୍ ପେପର୍ ଏ4 ସାଇଜ୍ ଅଛି, କିନ୍ତୁ ଆମକୁ ଏତେ ବଡ଼ ସାଇଜ୍ ଦରକାର ନାହିଁ। ଆମ ଭିତର ପାର୍ଟ ଦେବା ପାଇଁକି ଆମକୁ ତା'ଠାରୁ ଛୋଟ ସାଇଜ୍ର ପେପର୍ ଆପଣ କାଟି ନେଇଯିବେ। ଯେମିତିକି ମୁଁ ଏଠି ଛୋଟ ସାଇଜ୍ର କାଟି ନେଲି ଆଉ ତାକୁ ଏଠି ଅଠା ଦେଇକି ସେଟ୍ କରିନେଲି। ଆଉ ସେଟ୍ କଲା ପରେ କିଛି ସମୟ ଛାଡ଼ିଦେବି ଶୁଖିବା ପାଇଁ। ଦେଖନ୍ତୁ, ଆପଣ ଚାହିଁଲେ ଆଉ ଯେଉଁ କଲର୍ ବି ଆପଣ ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଦେଖନ୍ତୁ, ଏଠି ଗୋଟେ ହ୍ୱାଇଟ୍ କଲର୍ ପେପର୍ ନେଇଗଲି ଆଉ ସେଠି ମୁଁ ଖ୍ରୀଷ୍ଟମାସ ଟ୍ରି ଏବେ ବନାଉଛି। ଏଇ ଟାଇପ୍ର ଆପଣ ଗାର ଦେଇଦେବେ, ଆଉ ବଡ଼ରୁ ଛୋଟ। ତାପରେ ତାକୁ ଏମିତି ଟାଇପ୍ର ଜଏଣ୍ଟ କରିନେବେ। ଦେଖିବେ, ଆପଣଙ୍କ ଖ୍ରୀଷ୍ଟମାସ ଟ୍ରି ଟିକେ ସେପ୍ ନେଇଯାଇଛି। ସେପ୍ ନେଲା ପରେ ମୁଁ ଦେଖନ୍ତୁ, ଉପର ପାର୍ଟ, ତଳ ପାର୍ଟ ଦୁଇଟାକି ମୁଁ କରିନେଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ କିଛି ରହିଛି କଲର୍ ଦେବା ପାଇଁ। କଲର୍ ଆପଣ ଏଇ ମୁଁ ଯେଉଁ ଟେକ୍ନିକ୍ରେ ଆପଣଙ୍କ ସହିତ ସେୟାର କରିବି କଲର୍ ଦେବାର ଖ୍ରୀଷ୍ଟମାସ ଟ୍ରି ପାଇଁ, ଆଉ ନିହାତି ରୂପେ ଭଲ ଲାଗିବ। ଆମେ ନର୍ମାଲି ଯଦି ପେପରରେ କରୁଛନ୍ତି, ଛୁଆଙ୍କୁ ପେପର ଛୋଟ ପିଲାଙ୍କୁ ଦେଉଛନ୍ତି କରିବା ପାଇଁ, ସେମାନେ ବି ବହୁତ ସାରା ଖୁସି ହେବେ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ୟେଲୋ ଆଉ ଗ୍ରୀନ୍ କଲର୍ ୟୁଜ୍ କରିବି। ତ ପ୍ରଥମେ କ'ଣ କରିବେ? ଗ୍ରୀନ୍ କଲର୍କୁ ଯେମିତି ମୁଁ ଠୋପ ଠୋପ କରି ଦେଇଦେଲି, ଯେଉଁ ସବୁ ଗାର ଦେଇଥିଲି ତା'ର ସେ ଗାର ଉପରେ ଦେଇଦେଲି ଆଉ କିଛି କିଛି ଗ୍ୟାପ୍ ବି ରଖିଥିଲି ଆଉ ସେଇ ଗ୍ୟାପ୍ରେ ମୁଁ ୟେଲୋ କଲର୍ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, କେମିତି ୟେଲୋ କଲର୍ ଦିଆ ହେଇଗଲା, ଗ୍ରୀନ୍ କଲର୍ ଦିଆ ହେଇଗଲା। ଏବେ କ'ଣ କରିବେ? ଆପଣ ବ୍ରସ୍ରେ ତାକୁ ଏଇ ଟାଇପ୍ର କଲର୍କୁ ସ୍ପ୍ରେଡ଼୍ କରିନେବେ, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଆମ ଖ୍ରୀଷ୍ଟମାସ ଟ୍ରି କେମିତି ରେଡ଼ି ହେଇସାରିଛି। ଦେଖିପାରୁଥିବେ ଯେ ପୁରାପୁରି ଖ୍ରୀଷ୍ଟମାସ ଟ୍ରି ଟାଇପ୍ର ଲାଗୁଛି ଆଉ କରିବା ବହୁତ ଇଜି ଲାଗିଲା ଆଉ ଦେଖିଲାକୁ ପୁରା ନ୍ୟାଚୁରାଲ୍ ବି ଲାଗୁଛି। ତାପରେ ଦେଖନ୍ତୁ, ମୁଁ ତା'ର ତଳ ପାର୍ଟକୁ ବି କଲର୍ ଦେଇଦେଉଛି। ଆଉ ଟିକେ ହାଇଲାଇଟ୍ ପାଇଁକି ମୁଁ ବ୍ଲାକ୍ କଲର୍ ୟୁଜ୍ କରିନେଉଛି। ଆପଣ ଏଇ ପ୍ରୋସେସ୍ରେ ଯଦି ଛୋଟ ପିଲାଙ୍କୁ ଦେବେ କରିବା ପାଇଁ ବ୍ରସ୍ ଦ୍ୱାରା ଖ୍ରୀଷ୍ଟମାସ ଟ୍ରି, ତ ପିଲାମାନେ ଫୁଲ୍ ଏନ୍ଜୟ କରିବେ ଆଉ ଖ୍ରୀଷ୍ଟମାସ ଟ୍ରି ବହୁତ ସୁନ୍ଦର ବି ହେଇକି ବାହାରିବ। ଏବେ ଦେଖନ୍ତୁ, ପେପରରେ କରିସାରିଲା ପରେ, କଲର୍ ଦେଇସାରିଲା ପରେ ମୁଁ ତାକୁ କଟିଂ କରିନେଲି ଆଉ ପଛପଟେ ଯେ ଅଠା ଲଗେଇକି ତା'ର ଏ ଯେଉଁ ବ୍ଲାକ୍ ପେପର୍ ଦେଇଥିଲି, ତା ଉପରେ ସେଟ୍ କରିନେବି। ଆପଣଙ୍କ ଦେଖିନେବେ ସାଇଜ୍ ଅନୁସାରେ କେତେ ଉପରକୁ ରହିବ ଆଉ କେତେ ତଳକୁ ରହିବ। ତେଣୁକରି ସେଇ ସାଇଜ୍ ଅନୁସାରେ ମିଡ଼ିଲରେ ଆପଣ ଆକୁ ସେଟ୍ କରିନେବେ। ସେଟ୍ କଲା ପରେ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିଗଲା ପରେ ଆମେ ଏପଟେ କ'ଣ କରିବା? ମେନ୍ ଜିନିଷ ଯେଉଁଟା ଖ୍ରୀଷ୍ଟମାସ୍ ଟ୍ରିରେ ଲାଗେ, ଷ୍ଟାର୍। ଏଠି ୟେଲୋ କଲର୍ର ମୁଁ ପେପର୍ ନେଇଛି। ଆପଣ ଚାହିଁଲେ ଆମର ଅଲଗା ଜିଙ୍କ ବାଲା ପେପର୍ ମିଳୁଛି, ତାକୁ ବି କଟିଂ କରିକି ଦେଇପାରିବେ। ଏଠି ମୁଁ ପ୍ଲେନ୍ ପେପର୍ ନେଇଛି ଆଉ କିଛି ଷ୍ଟାର୍ ବନେଇଦେଲି ଆଉ ତାପରେ କାଟି ଦେଉଛି। ତାପରେ ଏଠି ମୁଁ ଅଠା ଲଗେଇକି ତା'ର ଖ୍ରୀଷ୍ଟମାସ୍ ଟ୍ରିରେ ଟପ୍ରେ ଲଗେଇଦେବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଖ୍ରୀଷ୍ଟମାସ୍ ଟ୍ରିଟା ଉପରେ ବ୍ଲାଙ୍କ ଥିଲା, ଷ୍ଟାର୍ ଲଗେଇଲା ପରେ ଆହୁରି ସୁନ୍ଦର ଦେଖାହେଲା। ଆଉ ଟିକେ ସାଇନିଂ ପାଇଁ ଆଉ ବହୁତ ସୁନ୍ଦର ଦେଖାଯିବା ପାଇଁ କି ଷ୍ଟୋନ୍ ୟୁଜ୍ କରିନେଇଛି। ଆପଣ ଚାହିଁଲେ ଷ୍ଟୋନ୍ ଜାଗାରେ କଲର୍ ବି ୟୁଜ୍ କରିପାରିବେ। ଷ୍ଟୋନ୍ ଏଥିପାଇଁ ମୁଁ ଦେଲି, ଟିକେ ଟିକେ ସାଇନିଂ କରିବ ଆଉ ବହୁତ ଭଲ ଦେଖାଯିବ ବୋଲି। ଆପଣ ଫାଷ୍ଟ କିଛି ଅଠା ଲଗାଇ ନେବେ, ଡଟ୍ ଡଟ୍ ଦେଇଦେଇକି ତାପରେ ରେଡ଼୍ କଲର୍ ମୁଁ ଦେଇଦେଇଛି। ଆଉ ରେଡ଼୍ କଲର୍ ପରେ ଗୋଲ୍ଡେନ୍ କଲର୍ ଦେଇଦେଲି। ଆଉ ଗୋଲ୍ଡେନ୍ କଲର୍ ପରେ ଆଉ ମୁଁ ଏଠି ହ୍ୱାଇଟ୍ର ଷ୍ଟୋନ୍ ବି ଦେଖିଥିଲି, ତାକୁ ମୁଁ ଏଠି ଲଗାଇ ନେଲି। ଦେଖନ୍ତୁ, ଯେତେ ଧୀରେ ଧୀରେ କାମ ହେଇ ଚାଲିଛି ଆଉ ଆମ ଖ୍ରୀଷ୍ଟମାସ୍ ଟ୍ରି ସେତେ ସୁନ୍ଦର ଦେଖା ହେଇଯାଏ, ଦେଖିବାକୁ ଲାଗୁଛି। ତାପରେ ଦେଖନ୍ତୁ, ଏଠି ମୋର ଷ୍ଟୋନ୍ ସବୁ ଲଗାଇ ସାରିଛି ଆଉ କିଛି ସମୟ ଛାଡ଼ିଦେବି ଶୁଖିବା ପାଇଁ। ତାପରେ ଦେଖନ୍ତୁ, ଆଉ କିଛି ସାଇଡ଼୍ରେ ଆମକୁ ଡିଜାଇନ୍, ଫ୍ଲାୱାର ଡିଜାଇନ୍ ପାଇଁକି ମୁଁ ଏଠି ରେଡ଼୍ କଲର୍ ନେଇଛି। ତାକୁ ଏଇ ଟାଇପ୍ର ଫୋଲ୍ଡ କରିନେବେ, ତାପରେ ମଝିରୁ ଫୋଲ୍ଡ କରିଦେବେ ଆଉ ଦୁଇ ସାଇଡ଼୍ କର୍ଣ୍ଣରକୁ ସି କଟିଂ ଦେଇଦେବେ। ସି କଟିଂ ଦେଇସାରିଲା ପରେ ତାକୁ ଆପଣ କ'ଣ କରିବେ ନା କାଟି ନେବେ। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଭାବରେ କଟିଂ ଚିହ୍ନ ଦେଇକି କାଟି ନେବେ। କାଟିଲା ପରେ ଦେଖନ୍ତୁ, ତାପରେ ଆମେ ଭିତରଟାକୁ ଗୋଟେ ପଟ ପାର୍ଟରେ ଦେଖୁଥିବେ ଆପଣ, ଯେଉଁ ଗାର ଭିତରେ ପଡ଼ିଛି, ସେ ଗାର ଅନୁସାରେ ଫାଷ୍ଟ ବାହାର ପଟ ସାଇଡ଼କୁ କାଟି ନେବେ। ଆଉ ସେକେଣ୍ଡ ପଟ ସାଇଡ଼ଟା ମୁଁ କ'ଣ କରିଛି, ତା'ର ଅଧାରୁ କାଟିଲି ଆଉ ଯେଉଁ ଗାର ପଡ଼ିଥିଲା ତା'ର ସାଇଡ଼ରୁ ଏମିତି କାଟି ନେଇଛି। ତାପରେ କ'ଣ କରିବେ? ଆମର 1, 2, 3, 4, 5, 6ଟା ପେପର୍ ରେଡ଼ି ହେଇଯାଇଛି, ମାନେ କଟିଂ। ସେଇ କଟିଂକୁ ମଝିରେ ଫୋଲ୍ଡ କରିନେବି ଅଠା ଦ୍ୱାରା। ମଝିରେ ଯେତେବେଳେ ଫୋଲ୍ଡ କରିନେବି, ଆମର ବଢ଼ିଆ ସୁନ୍ଦର ସେ ବାହାରିଯିବ ଗୋଟେ ଡିଜାଇନଟେ, ଯେଉଁଟାକି ଆମେ କାର୍ଡ଼ରେ ଦେଲେ ଆମ କାର୍ଡ଼ଟା ଆହୁରି ସୁନ୍ଦର ଦେଖାଯିବ। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। ଆଉ ଟିକେ କିଛି ସମୟ ପାଇଁ ଛାଡ଼ିଦେବେ ଶୁଖିବା ପାଇଁ। ଆଉ ଶୁଖିଗଲା ପରେ ମୁଁ ଏବେ କ'ଣ କରିବି? ଆମେ ସାଇଡ଼୍ରେ ଫୋଲ୍ଡ କରିଥିବା ପେପର୍ ଗୁଡ଼ାକ ମଝି ପାର୍ଟରେ ମୁଁ ତାକୁ ଏବେ କ'ଣ କରିବି? କିଛି ଅଠା ଲଗେଇକି ସେଟ୍ କରିନେଇ ଲଗେଇଦେବି ଆଉ ଛାଡ଼ିଦେବି ଶୁଖିବା ପାଇଁ। ଆଉ ଶୁଖିଗଲା ପରେ ଆଉ ଟିକେ ସାଇନିଂ କରିବା ପାଇଁ ବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ କିଛି ଷ୍ଟୋନ୍ ୟୁଜ୍ କଲି। ଆପଣଙ୍କ ଚାହିଁଲେ କେବଳ ହ୍ୱାଇଟ୍ର ଗୋଟେ ଷ୍ଟୋନ୍ ୟୁଜ୍ କରିପାରିବେ। ଏଠି ମୁଁ ଦେଖନ୍ତୁ କ'ଣ କରିଛି ନା ଗୋଟେ ଷ୍ଟୋନ୍ ଲଗେଇଦେଲି ଆଉ ଗମ୍ ଦ୍ୱାରା ଆଉ କିଛି ଷ୍ଟୋନ୍ ବି ସାଇଡ଼୍ରେ ଦେଇଦେଲି। ଏଇ ଟାଇପ୍ର ରେଡ଼ି କରିଦେଲି ଆମ ଖ୍ରୀଷ୍ଟମାସ୍ ଟ୍ରି। ଆପଣ ଯଦି କାହାକୁ ଖ୍ରୀଷ୍ଟମାସ୍ ଟ୍ରିରେ କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ହିଁ ଭଲ ଲାଗିବ। ନାହିଁ ତ ଖାଲି ଖ୍ରୀଷ୍ଟମାସ୍ ଟ୍ରି ଯେମିତି ବନେଇଲି ସେମିତି ପିଲାଙ୍କୁ ଶିଖନ୍ତୁ, ପିଲା କରିବା ପାଇଁ ଭଲ ଲାଗିବ ତାଙ୍କୁ। ଆଉ ଚାହିଁଲେ ବି ଅଲଗା କିଛି କଲର୍ ବି ଆପଣ ୟୁଜ୍ କରିପାରିବେ। ଯେତେବେଳେ ଯଦି ପୁରାପୁରି ଷ୍ଟୋନ୍ ସହିତ ମୋର ଡେକୋରେଟ୍ ହେଇସାରିଛି ଖ୍ରୀଷ୍ଟମାସ୍ ଟ୍ରି ବା ଖ୍ରୀଷ୍ଟମାସ୍ କାର୍ଡ଼, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ରୂପେ ଲାଇକ୍ କରିବେ। ଚାହୁଁଛନ୍ତି ଯଦି ଆପଣ କେହି ରିଲେଟିଭ୍ ସହିତ ସେୟାର କରିବା ପାଇଁ, ନିହାତି ରୂପେ ସେୟାର କରନ୍ତୁ। ଛୋଟ ପିଲାଙ୍କ ସହିତ ବି ଏଇ ଭିଡ଼ିଓକୁ ଦେଖାନ୍ତୁ, ତାଙ୍କୁ ବି ଶିଖାନ୍ତୁ, ସେମାନେ କରନ୍ତୁ ଆଉ କଲା ପରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯିବା ପୂର୍ବରୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।